বড় ভাই কোন ওই মুক্তি হল হঠাৎ সুইসাইড করলে কোন মানে শুধু মর্ডার স্যার, সে করছিল সুইসাইড পূর্বরু 10-12 দিন মরি সহিত হিঁ থিলা করছিল? ବରହମପୁରର। আচ্ছা ମୁଁ ପିଏମସି କଲେଜର ବିଟେକ୍ କରୁଛି, ଗଭର୍ଣ୍ଣମେଣ୍ଟ କଲେଜର। ସେ ଆଚ୍ଛା ମୋରି ମେସ୍ରେ ହିଁ ଥିଲା ଆଚ୍ଛା ଥିଲା ସେ ହଠାତ୍ ମୋତେ ରାତିରେ କଣ୍ଟାକ୍ଟ କରି ଯାଇଥିଲା। ତାପରେ ବି ମୋତେ ଏଇସବୁ କଥା କହିଲା କିଛି ଦିନ ପରେ, 3 ଦିନ ଖଣ୍ଡେ ରହି ସାରିଲା ପରେ ଏଇ କଥା କହିଲା। ମୁଁ କହିଲି କ'ଣ ପାଇଁ କଲୁ ଏମିତି? କହିଲା କି ସେ ମୋତେ ବହୁତ ବ୍ଲାକମେଲିଂ କରୁଥିଲା, ଆଉ ତାରି ପାଇଁ ଆଜି ମୁଁ ଘରେ ମାନେ ପୁରା ଇଏ ହେଇସାରିନି। ଘର ଲୋକ ମୋତେ କେହି ଆଉ ମାନେ ଏତେ ଭଲ ପାଉନାହାନ୍ତି, ସେଇଥିପାଇଁ ଘରେ ପଇସାପତ୍ର ମୁଁ କିଛି ଦେଇପାରୁନି। ମିନିମମ 7-8 ଲକ୍ଷ ମୁଁ ତାରି ପଛରେ ଉଡ଼ି ସାରିନି। ସେ ମୋତେ ବ୍ଲାକମେଲିଂ କରିକି ନେଇଯାଉଛି। ସୁନା ଚେନ୍ ବି ଗୋଟେ କରିଥିଲି ନେଇଯାଇଛି, 3ଟା ମୁଦିରୁ ବି ଗୋଟେ ମୁଦି ସେ ନେଇଯାଇଛି, ଆଉ ମୁଁ ସେଇଥିପାଇଁ ଆଉ ଘରକୁ ଅନେଇ ପାରୁନାହିଁ। ତମ ଭାଇଙ୍କୁ ପଚାରିଲେ ତା ସହିତ ସମ୍ପର୍କ ହେଲା ବୋଲି? ସାର୍ ସେ କଥା ପଚାରିନି। ତାପରେ ବି ସେ ଆହୁରି କହିଲା କି କେରଳକୁ ଟ୍ରାନ୍ସଫର କରୁଥିଲା ବାଇକ୍ରେ ଗଲାବେଳେ, ଇଏ ତାକୁ ବାଟରେ ଅଟକେଇକି କହିଲା କି ମୋତେ କିଡ଼ନାପ୍ କରୁଛି, ଲୋକମାନେ ଧରି ତାକୁ ମାଇଲେ। ମାରିସାରିଲା ପରେ ପୁଲିସ ହ୍ୟାଣ୍ଡଓଭର କଲେ, ପୁଲିସ ବି ବାଡ଼େଇଲା। ବାଡ଼େଇଲା ପରେ ଆଜ୍ଞା କହିଲେ ତମେ ହିନ୍ଦୀ ଲୋକ ଆସିକି କର୍ଣ୍ଣାଟକରେ ଏମିତି ନାଁ ବଦନାମ କରିବ, ଇଏ କରିବ, ସିଏ କରିବ, ତମେ ତମ ରାଜ୍ୟକୁ ଯାଅ କାମ କରିବ, ତମେ ଏଠି କାହିଁକି ଆସୁଛ, ଆମର ଇଏ ହେଉଛି। ପୋଲିସ ବାଡ଼େଇଲା ପରେ ଆଜ୍ଞା 1,000 ଟଙ୍କା ନେଲା, ନେଲା ପରେ ଛାଡ଼ିଲା। ସେ ଆସିଲା ରୁମ୍ର, ରୁମ୍ର ତା କହିବା କଥା ହେଉଛି ତାର ଭାଇ ଅଛି କି, ସିଏ 3-4 ଜଣ ଆସିକି ଆମକୁ ରୁମ୍ରୁ ଡାକିକି ନେଲେ। ଡାକିକି ନେଇକି ବାହାରେ କହିଲେ କି ଦେଖେ, ସେ ଝିଅ ଯାହା ଚାହୁଁଛି ଯାହା କହୁଛି ସେଇଆ ମାନେ, ମୁଁ ତୋତେ ତୋ ଭାଇକି ମାରିଦେବୁ। ସେ 2 ଭାଇ ସାଙ୍ଗ ରୁହନ୍ତି, ତୋତେ ତୋ ଭାଇକି ମାରିଦେବୁ। ତାପରେ ସିଏ ମୋତେ କହିବା କଥା କି ବାଧ୍ୟ ହେଇକି ରୁମ୍କୁ ଗଲା। ଝିଅ ଫୋନ୍ କଲା ପରେ ରୁମ୍କୁ ଗଲା, ଗଲା ପରେ ସିଏ ଗୋଟେ ଛୁରୀ କାଢ଼ିଲା, କାଢ଼ିକି କହିଲା କି ତୋତେ ମୁଁ ଏହା ଧର ମାରିଦେମି, ପ୍ରେସର କୁକର୍ରେ ସିଝିକି ବାଥରୁମ୍ରେ ପକେଇଦେବି, ଆଉ ତୋ ଭାଇକି ମାରିକି କୁକୁରକୁ ଖୁଆଇଦେବି। ତାପରେ ସେ କହିଲା କି ହଠାତ୍ ନା ରାଗି ଗଲା ପରେ ତା ବେକଟାକୁ ଧନେନି, ଧରିଲା ପରେ ଜୋର ଦବିଗଲା ବେକଟା, ସେ ମରିଗଲା। ସେ ସମୟ ମରି ସାରିଲା ପରେ ମୁଁ ଦେଖିନି କି ମରିଗଲା ପରେ ମୁଁ ଡରିଗଲି, ଡରିକି ତାକୁ ଲୁଗା ବେଡ଼ସିଟ୍ରେ ଟାଙ୍ଗିକି ଫ୍ୟାନ୍ ଟାଙ୍ଗିବା ପାଇଁ ଚେଷ୍ଟା କରିନି, ସୁବିଧା ହେଲାନି। ତାପରେ ମୁଁ ତାକୁ ସୁର କାଟିକି ଫ୍ରିଜ୍ରେ ପୁରେଇ ଦେଲି, କି 2-3 ମାସ ପରେ ଜଣା ପଡ଼ିନି, ମୁଁ ସବୁଆଡ଼େ ଫେରାଇ ଦେଇଛି। ଆଜ୍ଞା, ସେଇ ଛୁରୀ ରଖିଥିଲା ସେଇ ଝିଅ, ବଡ଼ ଛୁରୀ। ଆଜ୍ଞା ଆଜ୍ଞା, ନାକୁ ଆସି ଦେଖିକି କହିଲା କି ତୋତେ ଏଥର କାଟିକି ପ୍ରେସର୍ କୁକର୍ର ସିଝେଇକି ମୁଁ ବାଥରୁମ୍ରେ ପକେଇଦେବି, ଆଉ ତୋ ଭାଇକି କାଟିକି କୁକୁରକୁ ଖୁଆଇଦେବି ରୋଷେଇ କରିକି। ବେଙ୍ଗଲୋରରେ ଯୋଉ ରହୁଥିଲା ଆଜ୍ଞା, ଭାଇ ଏପଟେ ଅଛନ୍ତି, ସାଙ୍ଗରେ କିଏ ରହୁଥିଲା? ନା, ସାଙ୍ଗର 2 ଭାଇ ରହୁଥିଲେ ଆମର, 2 ଭାଇ ରହୁଥିଲେ। ଆଜ୍ଞା, ମାନେ ବଡ଼ ଭାଇ ସାନ ଭାଇ? ହଁ, ଆଉ କିଏ ନୁହଁ ରହୁଥିଲେ? ଆଜ୍ଞା, ସାନ ଭାଇ ତ କେଉଁଠି ଅଛି? ସାନ ଭାଇ ବର୍ତ୍ତମାନ ପୋଲିସରେ ଅଛି, ମୁଁ ଜାଣିଛି। ମୁଁ ବି କାଲି ରାତିରେ ଆଜ୍ଞା ମୋତେ ପୋଲିସ ଧରିଥିଲେ, କେଉଁ ପୋଲିସ? କାନାଡ଼ା ପୋଲିସ। ଆଚ୍ଛା, କେଉଁଠି ଅଛି? ସେଠୁ ଆସିଥିଲେ, ମୋତେ ବରହମପୁର ଧରିଥିଲେ ମୋ ରୁମ୍ର ସକାଳୁ, ତାକୁ ଆଗରୁ ଧରିଛନ୍ତି। ମୋ ସହିତ ବି କଣ୍ଟାକ୍ଟ କରେଇଲେ, କଣ୍ଟାକ୍ଟ କଲା ପରେ ତାପରେ ମୋତେ ନେଇକି ଆଇଲେ ବାଲେଶ୍ୱର ରାତିର, ବାଲେଶ୍ୱର ପରେ ଭଦ୍ରକ ବି ଆଣିଲେ। ଭାଇର ଯୋଉ ତା ସହିତ କେତେ ଦିନ ସମ୍ପର୍କ ଭାଇ କହିଲେ କି? ହଁ, ନା ସେତେ ସବୁ କହିନି, କିନ୍ତୁ ମୋତେ କହିଲା ଏତିକି କଥା, କହିଲା ଆମ ଘରକୁ କେବଳ ସେଇ ଖାଇଗଲା, ମୋତେ ଖାଇଗଲା ଘରକୁ ସେଇ ଖାଇଗଲା। ଭାଇ ଯେ କି କମ୍ପାନୀ ଥିଲା? ଭାଇ ଥିଲା ଆଜ୍ଞା ରିଟେଲର କମ୍ପାନୀ। ଆଜ୍ଞା, ହଁ, ତା ଭିତରେ ଯୋଉ ମାରିସାରିଲା ପରେ ଗାଁକୁ ଆସି ତମକୁ କହିଛି? ଆଜ୍ଞା, ଏଇ କଥା ହିଁ କହିଥିଲା, ମୋରି ପାଖରେ ସାର୍ ସେ ଥିଲା, କାଲି ପର୍ଯ୍ୟନ୍ତ ମୋ ପାଖରେ ଥିଲା। ସେ ସବୁ ଘଟଣା ଘଟିଲା ପୂର୍ବରୁ ମୋ ପାଖରେ ପୁରା ଥିଲା। ଆମେ ଆସିଥିଲୁ ବରହମପୁରରୁ, ବରହମପୁରକୁ ସେ କହିଲା ମୁଁ ଟିକେ ଘରକୁ ଯିବି ଦେଖା କରିବା ପାଇଁ। ଆମେ ଆସିଲା ପରେ ଆମକୁ ଆଜ୍ଞା ଯେତେବେଳେ ସିଏ ଡାଉଟ୍ କଲା କି ପୋଲିସ ଫୋଲିସ ସିଏ ଦେଉଛନ୍ତି, ମୋତେ କହିଲା ତୁ ପଳା, ମୁଁ ମୋ ବାଟ ଦେଖିନେମି, ତୁ ପଳା, ତୁ କଲେଜରେ ପଢ଼ୁଛୁ, ମୁଁ ସେଇଠୁ ଆଜ୍ଞା ବରହମପୁର ପଳାଇନି। ତାପରେ ସକାଳେ ମୋତେ ପୋଲିସ ଧରିଲେ, ଆଉ ତା ପୂର୍ବରୁ ଭାଇକି ଧରି ସାରିଲେଣି, ଭାଇକି ଧରି ସେଠି ମାରିଛନ୍ତି ବହୁତ, ଏଠି ବି ଆଜ୍ଞା ମୋତେ ବହୁତ ମାରିଛନ୍ତି। ଆପଣ ଦେଖୁଥିବେ କଲି ଫଲି ସବୁ ଉପାଡ଼ିକି ଚୁଟି ଫୁଟି ସବୁ ଉପାଡ଼ି ଦେଉଛନ୍ତି କାନାଡ଼ା ପୋଲିସ।